ଆଗରୁ ଚାଲିଥିଲା ଠିକରେ, ଏବେ ବର୍ତ୍ତମାନ ଶୁଣାଯାଉଛି ଯେ ବହୁତ ଲୋକ ମାନେ ବହୁତ ଲୋକ କହୁଛନ୍ତି ଯେ ଚାଉଳ ଯେଉଁ 50 ପିଲାର ଚାଉଳ ଏଇଟା ଫଲ୍ସ କରି ବର୍ତ୍ତମାନ ଖାଉଛନ୍ତି ସାର୍ମାନେ ବୋଲି ଆଉ। ସାର୍ମାନେ ତ ସିଏ ଦେଖନ୍ତୁ ବର୍ତ୍ତମାନ ସାର୍ ଆପଣମାନେ ଦେଖନ୍ତୁ ସାର୍ ଆସିଲେ ତାଲା ପକାଇ ବର୍ତ୍ତମାନ ପଳାଇ ଯାଇଛନ୍ତି। କ'ଣ ପାଇଁ ତାଲା ପକାଇ? ଚାଉଳ ଖାଇଛନ୍ତି ବୋଲି ଚାଉଳ ସାମ୍ବାଦିକମାନେ ଆସିଲେ ଯେହେତୁ ସେମାନେ ତାଲା ପକାଇକି ପଳାଇଛନ୍ତି ଆଉ। ନିଶ୍ଚିତ କରିଥିବେ ନାହିଁ କାହିଁ, ଯିଏ ଯଦି ଚୋରି ନ କରିଦେବ ସେ କାହିଁ ପଳାଇଯିବ? ତାଙ୍କମାନଙ୍କ ଉପରେ ଯାହା ହେଲେ ଦଣ୍ଡ ଦରକାର ତାଙ୍କୁ କି ନାହିଁ, ଏଠୁ ତାଙ୍କୁ ବର୍ତ୍ତମାନ ବିଦାୟ କରିବା ଦରକାର। ସେ ଭୂତ କଲା ସାର୍ ମିଛ, ତେଣୁ ଆମ ଗ୍ରାମ କମିଟି ସ୍କୁଲ କମିଟି ନେଇକିନା ଆମେ ବିଚାର କରିନା ସେ ବିଓଙ୍କୁ ପ୍ରଦାନ ଆମ ଦରଖାସ୍ତ ପ୍ରଦାନ କରିଛୁ। ବର୍ତ୍ତମାନ ସେ 44 ଆଗରୁ ସେ 44 ଥିଲେ ମିଛ, ସେ ବାଟ ଚାଉଳ ଧରିବାରୁ ସେ ଆମ ପନିସମେଣ୍ଟ ଦେଇଛନ୍ତି ଆଉ ଗ୍ରାମରକ୍ଷୀ ମାଧ୍ୟମରେ ଆଉ। ଆମର ସାର୍ ଅଗଷ୍ଟ ମାସ 9-10 ଅଗଷ୍ଟ 10 ତାରିଖ ନେଇନଥିଲେ, ସେ ତାଙ୍କ ମନେ ମନେ ଚାଉଳ ଦେଇଥିଲେ ପୁଣି ଆଉ ମୁଁ ଖବର ପାଇଲି ଖରପାରେ ଯାଇନି ଚାଉଳକୁ ସିଟ୍ କରିଛି ଗ୍ରାମରକ୍ଷୀ ମାଧ୍ୟମ ଗ୍ରାମବାସୀ ଲୋକ ମାଧ୍ୟମରେ ଆଉ। ସିଏ ଦିଦି ଏବେ ଶନିବାର ଦିନ କ'ଣ 52 ଟ୍ରାନ୍ସଫର ହେଇଛନ୍ତି? ନାଇଁ, ମନିଟରିଂର ଅଭାବ ନୁହେଁ, ସେଭଳି ଗୁଜବ ଶୁଣାଯାଉଛି କିନ୍ତୁ ଆମ ନାଇଁ ସେ ମୋତେ କ୍ଲିଅର ନୁହେଁ। ମୁଁ ହେଉଛି ଏ ଜିନିଷ, ତେଣୁ ଏ ବାତରେ ସେ ଶିକ୍ଷୟତ୍ରୀ ତାଙ୍କ କାର୍ଯ୍ୟରୁ ନିଲମ୍ବିତ କରାଗଲା ସରକାର, ତାପରେ ତାଙ୍କର ଡ୍ୟୁ ସରିଗଲା ପରେ ତାଙ୍କୁ ପୁଣି ଅବସ୍ଥାପନ କରାଯାଇଛି। କେଉଁଠି ଜଣେ ଦୁଇ ଜଣ ଯଦି ଥାଇପାରନ୍ତି, ତେଣୁ ତ ତାକୁ ଏତେ ଭାଷ୍ଟ ଜିନିଷ ଏତେ ପରେ ତ କୋରି କରାହେଉନି, କାରଣ ବର୍ତ୍ତମାନ 280 ସ୍କୁଲ, ତେଣୁ 280 ସ୍କୁଲ ଭିତରେ କୌଣସି ନିଶ୍ଚିତ ଫେକ୍ ପିଲା 2-3 ହେଇପାରନ୍ତି ଚାରି, ଏଇଭଳି ଗୋଟେ ଅଭିଯୁକ୍ତ ଜିନିଷ ଆସିଛି, ତେଣୁ ତାପରେ ନିଶ୍ଚିତ ଆଗାମୀ ଦିନରେ ନିଶ୍ଚିତ ଆପରେ ପଦକ୍ଷେପ ନିଆଯିବ। ଖଣ୍ଡତ୍ରୀ ସ୍କୁଲ ଆଉ ତ ଏଇ ପେପର ମାଧ୍ୟମରେ ସରକାରୀ ସ୍ତରରୁ ତ କିଛି ଆମ ପାଇଁ ଆସିନି, ଆସିଲେ ଆମେ ତା'ର ବିହିତ, ଏବଂ ସରକାର ବର୍ତ୍ତମାନ ବହୁତ ବ୍ୟବସ୍ଥା କଲେଣି ସାରା ଓଡ଼ିଶାରେ। ବର୍ତ୍ତମାନ ଯେଉଁଭଳି ପିଲା ସଂଖ୍ୟା ହୋଇଛନ୍ତି ଆମର ଯେଉଁଭଳି ହୋଇଛି, ଏଭଳି ବହୁତ ଓଡ଼ିଶାର ବହୁତ ଜାଗା ହୋଇଛି, ତା'ର ପାଇଁ ପଦକ୍ଷେପ ନିଆଯାଉଛି।